ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ବାସାଇସାହି ଥାନା ହାଜତ ମୃତ୍ୟୁ ଘଟଣା ନେଇ ସିପିଆଇଏମ୍, ସିପିଆଇଏମ୍ଏଲ୍ ଓ ଫରୱାର୍ଡ ବ୍ଲକ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏସ୍ପି ଓ ଥାନା ଅଧିକାରୀଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ହତ୍ୟା ଦାବିରେ ଗିରଫ କରିବା ସହ ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ଦ୍ୱାରା ବିଚାର ବିଭାଗ ତଦନ୍ତ ପାଇଁ ବାମପନ୍ଥୀ ନେତାମାନେ ଦାବି କରିଛନ୍ତି। ଅପରାଧ ନିୟନ୍ତ୍ରଣ ନାଁରେ ପୋଲିସ ଅଭିଯୁକ୍ତମାନଙ୍କୁ ଟେକି ଆଣି ଥାନାରେ ଥାର୍ଡ ଡିଗ୍ରୀ ଦେଉଛି। ରମେଶଙ୍କୁ ଘରୁ ଉଠାଇ ଆଣି ପିଟିପିଟି ମାରିଦେବା ଘଟଣା, ପୋଲିସ ସୀମା ବହିର୍ଭୂତ, ପୁଣି ମୃତକଙ୍କ ଶବ ପରିବାରକୁ ହସ୍ତାନ୍ତର ନ କରି ଜବରଦସ୍ତ ପୋଡ଼ିଦେବା ଆଇନ ବିରୁଦ୍ଧ, ଅଭିଯୁକ୍ତମାନଙ୍କୁ ଦିନ ଦିନ ଧରି ଥାନାରେ ରଖି ମାଡ଼ ଦିଆଯିବା ମାନବାଧିକାରକୁ କ୍ଷୁର୍ଣ୍ଣ କରୁଛି ବୋଲି ବାମପନ୍ଥୀ ନେତାମାନେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଥାନା ଅଧିକାରୀମାନଙ୍କୁ ବଦଳି କରିବାକୁ ଦଳ ଦାବି କରିଛି। ଶରତ ରାୟଗୁରୁ, ଜଗନ୍ନାଥ ଦେଓ, ମୋହନ ନାଇଡୁ, ପବିତ୍ର ଦଳାଇ, ମନୋରଞ୍ଜନ ମହାରଣା, ବଟକୃଷ୍ଣ ସ୍ୱାଇଁ, ଗୋବିନ୍ଦ ନାୟକ, ପୂର୍ଣ୍ଣଚନ୍ଦ୍ର ମୁଦୁଲି, ବିଭୂତି ରାଉତରାୟ ଓ ରଞ୍ଜିତ ନାୟକ ପ୍ରମୁଖ ବିକ୍ଷୋଭ କରିଥିଲେ। ରବିବାର ଦିନ ପୁରୀରେ ନୂଆ ଏସ୍ପି କନୋର ବିଶାଲ ସିଂ ଯୋଗଦାନ କରିଛନ୍ତି। ହାଜତ ମୃତ୍ୟୁ ମାମଲାରେ ପୁରୀ ସହରର ରାଜନୀତିରେ ମାହୋଲ ଦେଖାଯାଇଥିଲା। ଏହାରି ଭିତରେ ପୂର୍ବରୁ ଥିବା ଏସ୍ପି ଅଖିଳେଶ୍ୱର ସିଂଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇ କେ ବିଶାଲ ସିଂଙ୍କୁ ପୁରୀ ଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି। ପୁରୀକୁ ଅପରାଧ ମୁକ୍ତ କରିବା ପାଇଁ ଜାରି ରହିବ ପ୍ରୟାସ, ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପର୍ଯ୍ୟଟକମାନଙ୍କୁ କୋଭିଡ ସମୟରେ ପ୍ରଶାସନର ସମସ୍ତ ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ପିପିଲି ଥାନାର ଅଧିକାରୀ ଅସୁସ୍ଥ ହେବା ଘଟଣାରେ ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ତଦନ୍ତ କରୁଛନ୍ତି। ହେଡକ୍ୱାର୍ଟରକୁ ଏହା ରିପୋର୍ଟ ଦିଆଯିବ, ବିଚାର ବିଭାଗୀୟ ତଦନ୍ତ ପାଇଁ ଚିଠି ଦିଆଯାଇଛି। ଖୁବ୍ ଶୀଘ୍ର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ କରାଯିବ। ଅଁଳା ନବମୀ ଓ ନାଗାର୍ଜୁନ ବେଶ ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଏସ୍ପି କେ ବିଶାଲ ସିଂ ମତ ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣନ୍ତି ପୁରୀ ୱାର୍ଲ୍ଡ ରେନାଉଣ୍ଡ ଟାଉନ୍ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ କୃପା ଆଶୀର୍ବାଦରେ ମୁଁ ଫିଲ୍ କରୁଛି କି ମୋତେ ଏଠି କାମ କରିବାକୁ ଅବସର ପ୍ରାପ୍ତ ହେଇଛି। ଆପଣ ସମସ୍ତେ ଜାଣନ୍ତି ଏଠି କୋଟି କୋଟି ଲୋକ ମହାପ୍ରଭୁର ଦର୍ଶନକୁ ଆସନ୍ତି, ପୁରା ୱାର୍ଲ୍ଡରୁ ଆସନ୍ତି, ଓଡ଼ିଶାରୁ ଆସନ୍ତି। ପୁରୀକୁ ୱାର୍ଲ୍ଡ ରେନାଉଣ୍ଡ କରିବାକୁ ପ୍ରୟାସ ଚାଲିଛି। ପୋଲିସ ସାଇଡ୍ରୁ ଆମର ଗୋଟିଏ ଲକ୍ଷ୍ୟ ରହିବ କି ଯେଉଁ ଲୋକ ଏଠି ଆସୁଛନ୍ତି ସେମାନେ କେମିତି ସେଫ୍ ଅର୍ ସେକ୍ୟୁର ଫିଲ୍ କରିବେ, ପୁରୀରେ ଯେଉଁ ଲୋକ ଅଛନ୍ତି ସେମାନେ କେମିତି ସେଫ୍ ଅର୍ ସେକ୍ୟୁର ଫିଲ୍ କରିବେ, କ୍ରାଇମ୍ ଅର୍ କ୍ରିମିନାଲ ଆକ୍ଟିଭିଟିଜ୍କୁ କେମିତି ଆମେ କଣ୍ଟ୍ରୋଲ କରିବ, ପବ୍ଲିକ ସେଫ୍ଟି ପାଇଁ ଅର୍ ଲ ଆଣ୍ଡ ଅର୍ଡ଼ରକୁ କେମିତି ଆମେ କଣ୍ଟ୍ରୋଲ ରଖିବ, ତାଙ୍କେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଷ୍ଠାକୁ କେମିତି ଆମେ ଦୂର ଦୂର ପହଞ୍ଚାଇବା, ସେଟା ଆମର ମେନ୍ ମୋଟୋ ରହିବ। ସାର୍, ଅପରାଧ ନିୟନ୍ତ୍ରଣ ଆଇନ ଶୃଙ୍ଖଳା ପରିସ୍ଥିତି ସବୁକୁ ଦୃଷ୍ଟିରେ ଦେଖେ, କିନ୍ତୁ ଯେଉଁ ପ୍ରସଙ୍ଗ ଏବେ ପୁରୀକୁ ନେଇ ଚର୍ଚ୍ଚାରେ ପହଞ୍ଚିଛି ତାକୁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ। ଦେଖନ୍ତୁ, ଆମର ପୁରୀକୁ କେମିତି କ୍ରାଇମ୍ ଫ୍ରି କରିବା ସୋ ଦ୍ୟାଟ୍ ପବ୍ଲିକ ଶୁଡ୍ ଫିଲ୍ ସେଫ୍, ସେଇଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ବି ରହିବ। ୱି ୱିଲ୍ ଇନ୍ସ୍ୟୋର ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ ଅଗେନ୍ସଟ ଅଲ୍ ଦି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଆଣ୍ଡ କ୍ରିମିନାଲ୍ସ। ତା ଉପରେ ଆଇନ ଶୃଙ୍ଖଳାକୁ କେମିତି ଅର୍ ବଜାୟ ରଖିବା ତା ଉପରେ ଆମେ ଫୋକସ୍ କରିବୁ। ସବୁ କାମ ଆଗରୁ ହେଇଛି, ଏବେ ବି ତାଙ୍କର ଗାଇଡଲାଇନ୍ସ ଉପରେ ହିଁ କାମ ଚାଲିଛି। ଯେଉଁ ଯେଉଁ ଗାଇଡଲାଇନ୍ସ ଅଛି ଇନକ୍ୱେଷ୍ଟ କିମ୍ବା ପୋଷ୍ଟମର୍ଟମ୍ ଅର୍ ଅଲଗା ଅଲଗା ଜିନିଷରେ ସବୁ ଷ୍ଟ୍ରିକ୍ଟଲି ଆଜ୍ ପର୍ ଗାଇଡଲାଇନ୍ସ କାମ ହେଇଛି, ଅର୍ ୱି ୱିଲ୍ ଇନ୍ସ୍ୟୋର୍ କି ଆଜ୍ ପର୍ ଗାଇଡଲାଇନ୍ସ ଇଏ କାମ ଆଗକୁ ବଢ଼ିବ ସୋ ଦ୍ୟାଟ୍ ଯେଉଁ ସଚ୍ ବାହାର ଆସିବାର ଅଛି ସେଟା ଆପଣ ସମସ୍ତ ଆଟ୍ ଆପ୍ରୋପ୍ରିଏଟ୍ ଟାଇମ୍ ଜାଣିବେ। ସାର୍, ଏବେ ବି ତାଙ୍କ ବାପା ମାଆ ଘରକୁ ଫେରିଲେ
ଡିଟେଲ୍ସ ଆପଣ ସମସ୍ତ ଆଗରୁ ଜାଣିଛନ୍ତି। ଆମେ ଇନସ୍ୟୋର କରିବୁ କି ଯୋଉ ଯୋଉ କାହାର କିଛି କ୍ୱେରି ଅଛି ୱିଥ୍ ଟାଇମ୍ ଆମେ ସେଟା ଦୂର କରିଦେବୁ। ସାର୍, କ୍ରିମିନାଲ୍ ଏବଂ ପୁରୀବାସୀଙ୍କ ପାଇଁ ଆପଣ ମେସେଜ କ'ଣ ହେବେ ଆଜି କାର୍ଯ୍ୟରେ ଯୋଗ ଦେଲେ ଆପଣ? ମୁଁ ପୁରୀବାସୀଙ୍କୁ ମେସେଜ ଦେବାକୁ ଚାହୁଁଛି କି ଜଗନ୍ନାଥ ମହାପ୍ରଭୁଙ୍କ ଏ ଧରତୀରେ ଆମେ ଇନସ୍ୟୋର କରିବୁ କି ସମସ୍ତ ସେଫ୍ ଅର୍ ସେକ୍ୟୁର ଫିଲ୍ କରିବେ। ୱି ୱିଲ୍ ଗିଭ୍ ଆୱାର ବେଷ୍ଟ ଟୁ ଇନସ୍ୟୋର ଏ କ୍ରାଇମ୍ ଫ୍ରି ପୁରୀ ଅର୍ ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥାକୁ ଆମେ କେମିତି ବଜାୟ ରଖିବା ସୋ ଦ୍ୟାଟ୍ ପବ୍ଲିକ ଯେଉଁ ବାହାରୁ ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି ଅର୍ ସ୍ପେଶାଲି ପୁରୀବାସୀ ସେମାନେ କେମିତି ସେନ୍ସ ଅଫ୍ ସିକ୍ୟୁରିଟି, ସେନ୍ସ ଅଫ୍ ସେଫ୍ଟି ଫିଲ୍ କରିବେ, ସେଟା ଆମର ପ୍ରାଇମ୍ ମୋଟୋ ରହିବ। ସାର୍, ଆଉ ଗୋଟେ କଥା ଯେ ଆପଣ ଯେଉଁ ଜଏନ୍ କଲେ ଆଗାମୀ 4-5 ଦିନ ଭିତରେ ପଡ଼ୁଛି ନାଗାର୍ଜୁନ ବେଶ, ଆସନ୍ତାକାଲି ପବିତ୍ର ମହାନବମୀ, 27 ନାଗାର୍ଜୁନ, ତାପରେ ନୂଆବର୍ଷ ଭିଡ଼ ଆସିବ, ପର୍ଯ୍ୟଟକ ଋତୁ ମଧ୍ୟ ଆରମ୍ଭ ହୋଇସାରିଛି। ଆମର ପ୍ରପର ପୁଲିସ ଆରେଞ୍ଜମେଣ୍ଟ ଅଣ୍ଡର ପ୍ରିପାରେସନ ଅଛି ଅର୍ ଆମେ ବାକି ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଆମେ ସିଓର ଅଛୁ କି ସବୁର କୋପରେସନ ସାଙ୍ଗରେ ଆପଣ କୋପରେସନ ନେଇକି ଆମେ କେମିତି ସେଫ୍ଲି ଅର୍ ସିକ୍ୟୁରଲି ୱିଥ୍ ଅଲ୍ ପ୍ରିକସନ୍ସ ସକ୍ସେସଫୁଲି ଏଇଟା ସେରେମୋନି କରିବୁ। ସାର୍, ଆସନ୍ତାକାଲି ଯେହେତୁ ଅଳନବମୀ ଅଛି, 144 ଜାରି କରାଯାଇଛି, କିଭଳି ଭାବେ ସିକ୍ୟୁରିଟି ଆଡ଼ିଭଳି ସାର୍ କରାଯିବ ଯାହାଫଳରେ କୌଣସି ଦର୍ଶନାର୍ଥୀ ଯେମିତି ସେହି ସ୍ଥାନରେ ନାହିଁ ଏବଂ ପୁରା ଦର୍ଶନ ବ୍ୟବସ୍ଥା ତ ପୁରା ବନ୍ଦ କରିଦିଆଯାଇଛି, କେବଳ ସେବାୟତମାନେ ଦର୍ଶନ କରିବେ, 144 କିଭଳି ଭାବେ ଇମ୍ପ୍ଲିମେଣ୍ଟ କରାଯିବ? ଦେଖନ୍ତୁ, ଏସବୁ ଷ୍ଟେପ୍ସ ନିଆ ହୋଇଯାଇଛି ଟୁ ଇନସ୍ୟୋର ସେଫ୍ଟି। ଯେଉଁ ଆପଣ ଜାଣିଛନ୍ତି ଯେଉଁ କରୋନା ମହାମାରୀ ଚାଲିଛି, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯେଉଁ ଯେଉଁ ପ୍ରଶାସନ ସାଇଡ଼ରୁ ଷ୍ଟେପ୍ସ ନିଆଯାଇଛି ଦ୍ୟାଟ୍ ଇଜ୍ ଟୁ ଇନସ୍ୟୋର ଏଭ୍ରିବଡି ସେଫ୍ଟି। ଆର୍ ଆମେ ଆଶା କରୁଛୁ କି ଆଗରୁ ଯେମିତି ପିସ୍ଫୁଲି ଏଠି ସବୁ ଚାଲିଛି ସେମିତି ହିଁ ଆପଣମାନେ ସମସ୍ତ ଲୋକ ସମସ୍ତେ କୋପରେଟ୍ କରିବେ ଅର୍ ପିସ୍ଫୁଲି ଏ ଓକେଜନ୍ ଅର୍ ନେକ୍ସଟ ଯେଉଁ ସବୁ ଓକେଜନ୍ ଅଛି ପାସ୍ ହେବେ। ସାର୍, ଆଗକୁ ଏଇ ଯେଉଁ ପୋଲିସ ପ୍ରତି ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଆସିଛି, ଯେଉଁ ବାସ୍କେଲ ସାଇଟ୍ରୁ ଆଗ କରି ପିପିଲି ଟାଉନ୍ ଥାନା ଯେଉଁ 30 ଆପ୍ଲାଏ କରାହେଉଛି, ସେଥିନେଇ ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ଥିଲା, ସେ କ୍ଷେତ୍ରରେ କିଭଳି ଭାବେ ତଦନ୍ତ କରାଯିବ ପିପିଲି କେସ? ସେଟା ଆପଣ ଜାଣିଛନ୍ତି, ସେଟା ହେଡକ୍ୱାର୍ଟରରୁ ଆଗରୁ ଇନକ୍ୱାରୀ ମାର୍କ ହେଇଯାଇଛି, DIG ଯୋଉ ଅଛନ୍ତି ସେ ଇନକ୍ୱାରୀ କରିବେ, ତାର ରିପୋର୍ଟ ସେ ହେଡକ୍ୱାର୍ଟରକୁ ଦେବେ। ସେ ଜିନିଷ ପୁନରାବୃତ୍ତି ନ ହେବା ପାଇଁ ଆପଣଙ୍କୁ ଦେଖନ୍ତୁ, ଆମେ ଇନସ୍ୟୋର କରିବୁ କି ପୁରୀକୁ କ୍ରାଇମ୍ ଫ୍ରି ରଖିବା ଆଣ୍ଡ ଲିଗାଲ ଟର୍ମସ୍ରେ ଆମେ ପବ୍ଲିକକୁ ଆଇ ଆସ୍ୟୋର କି ଅଲ୍ ଆକ୍ସନ୍ ୱିଲ୍ ବି ଟେକନ୍ ଇନ୍ ଏ ଲିଗାଲ ୱେ। ଆମେ ଏକ୍ସପେକ୍ଟ କରୁଛୁ କି ପବ୍ଲିକ ଆମକୁ ଫୁଲ୍ ସପୋର୍ଟ କରିବ, କିନ୍ତୁ ପବ୍ଲିକ ଅଗର ସାମ୍ନେ ଆସିଗଲା ତ କ୍ରାଇମ୍ କ୍ରିମିନାଲକୁ ଏରିଆରେ ରହିପାରିବେ ନାହିଁ। ତ ମୁଁ ସମସ୍ତ ପବ୍ଲିକକୁ ଅପିଲ୍ କରୁଛି, ସେମାନେ ପୁଲିସ ସାଙ୍ଗରେ ମିଶିବେ, ପୁଲିସ ସାଙ୍ଗରେ ମିଶିବେ ଅର୍ ଯେଉଁ ପୁଲିସ ସାଙ୍ଗରେ ଯେଉଁ ଗ୍ୟାପ୍ ଅଛି, ଯେଉଁ ଥୋଡ଼ା ବହୁତ ଗ୍ୟାପ୍ ଅଛି, ତାକୁ ଦୂର କରିବେ। ଆମେ ଚାହୁଁଛୁ ପବ୍ଲିକ ଆଗକୁ ଆସକୁ ଆମକୁ ଇନଫର୍ମେସନ୍ ଦେବେ, ସୋ ଦ୍ୟାଟ୍ ଯେଉଁ କ୍ରାଇମ୍ ଫ୍ରି ପୁରୀ ଜଗନ୍ନାଥଙ୍କ ଧରତୀ ଅଛି, ତାକୁ ଆମେ କେମିତି ସେଫ୍ ଅର୍ ସେକ୍ୟୁର ଆଟ୍ମୋସ୍ଫିୟର ଦେବା, ତା ପାଇଁ ମୁଁ ପବ୍ଲିକକୁ ଅପିଲ୍ କରୁଛି କି ଆମକୁ ସପୋର୍ଟ କର। ପର୍ଯ୍ୟଟକ କ୍ଷେତ୍ର ପୁରୀ ରହିଛି, ଯେତେ ପୋଲିସର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣଙ୍କର ଆକ୍ଟିଭିଟିଜ୍ କ'ଣ ରହିବ? ଆଗରୁ ବହୁତ ଗୁଡ଼ା ଆକ୍ଟିଭିଟିଜ୍ କରାହେଇଛି, ଅର୍ କିଛି ଆନାଲିସିସ୍ କରାଯିବ ଅର୍ ପର୍ଯ୍ୟଟକମାନେ କେମିତି ସେଫ୍ ଫିଲ୍ କରିବେ, ସେଟା ଅଗର କିଛି ଅର୍ ଇନୋଭେଟିଭ ଆଇଡିଆ କରିବାର ଅଛି ତ ଦ୍ୟାଟ୍ ଇନ୍ ଡ୍ୟୁ କୋର୍ସ ଅଫ୍ ଆକ୍ସନ୍ ୱି ୱିଲ୍। ସାର୍, ଆପଣ କହିଲେ କି ପୁଲିସ ପବ୍ଲିକ ଯେଉଁ ବନ୍ଧୁତା ରହିବ, କିନ୍ତୁ ଗୋଟେ ଆର୍ମ ପୋଲିସ ଚାଲିଥିଲା, ସେ ଆର୍ମ ପୋଲିସ କାର୍ଯ୍ୟକ୍ରମ ମଧ୍ୟ ବିଗତ କିଛି ବର୍ଷ ଧରି ବନ୍ଦ ରହୁଛି। ସାର୍, ବନ୍ଦ ରହୁନାହିଁ, ସେଟା ଟିକେ କମ୍ ହେଇଯାଇଛି ବିକଜ୍ ଅଫ୍ ଦି କରୋନା ପେଣ୍ଡେମିକ୍। ଯେତେବେଳେ ଆମକୁ ସୁବିଧା ହେଲା, ଯେତେବେଳେ ଆଲାଓ କରଲା ପେଣ୍ଡେମିକ୍, ସେତେବେଳେ ଆମେ ନିଶ୍ଚୟ ପୁଣେ ତାକୁ ଆଗରୁ ଯେମିତି ଚାଲୁଥିଲା ମନ୍ଥଲି ମିଟିଂ, ସେଇଟା ଆମେ ପୁଣେ ଷ୍ଟାର୍ଟ କରିଛୁ। ସାର୍, ଟାଉନ୍ ଥାନାରେ ଗୋଟେ କେସ୍ ସେଇଭଳି ଭାବେ ଘଟଣା ଘଟିଛି, 2 ଆରୋପୀଙ୍କୁ ମାଡ଼ ମରାଯାଇଛି, ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ସୋକଜ୍ ନୋଟିସ୍ ମାଗିଛନ୍ତି ଟାଉନ୍ ଥାନା ISC ଆଣ୍ଡ ଟାଉନ୍ ଥାନା IO ଆଣ୍ଡ ଡକ୍ଟର ଯିଏ ଏକ୍ସଟର୍ନାଲ୍ ଇଞ୍ଜୁରି ନଥିବା ନୋ ଫାଉଣ୍ଡ ବୋଲି କରିଥିଲେ, ଅର୍ ଯେଉଁ ଯେଉଁ ଘଟଣା ଘଟିଛି ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ଯେଉଁ ତଥ୍ୟ ଅଛି ତାକୁ ବାହାର କରିବାକୁ NHRC ଗାଇଡ଼ଲାଇନ୍ରେ ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଲେଟ୍ ଅସ୍ ୱେଟ୍ ଆଉଟ୍, ଯେତେବେଳେ ଇନକ୍ୱାରି ସରିବ, ସମସ୍ତ ତଥ୍ୟ ବାହାର ଆସିବ, ଆପଣ ସାମ୍ନାରେ ସବୁ ଜିନିଷ ରଖାଯିବ। ଆମେ ଏଠି ସ୍ପେକୁଲେଟ୍ କରିବା ନାହିଁ ବିକଜ୍ ଅଫ୍ ଏ ସେନ୍ସିଟିଭ୍ ମ୍ୟାଟର୍ ଆଣ୍ଡ
आम एश्योरेन्स देउछु कि एनएचआरसी ऑनरेबल एनएचआरसी गाइडलाइन रे जो जो तदंत होबा कथा सेटा चली छी अंडर सुपरविजन ऑफ सीनियर ऑफिसर एंड आई विल पर्सनली इंश्योर के सुपरविजन एंड इन्वेस्टिगेशन एज पर गाइडलाइंस ही हो सर जुडिशियली इंक्वायरी मध्य लेटर दिया जाय छी जुडिशियल इंक्वायरी पर लेटर जाय छी वेरी सून हम एक्सपेक्ट करू छु जुडिशियल इंक्वायरी विल स्टार्ट सर लास्टली गोटे आह्वान कौन देवे जे क्राइम फ्री क्रिमिनल मानुके आह्वान क्राउड जेतु दिस इज ए क्राउड मैनेजमेंट प्लेस दिस प्लेस इज क्राउड मैनेजमेंट प्लेस किबोली भाबे से सब उपरे आपण पुरी वासिंग को एवं ओडिसा वासिंग की कौन आह्वान देवे मु पुने रिपीट करूची नॉट ओनली पुरी वासी ओडिसा वासी सेटा हमारा प्राइम मोटिव अछि लेकिन बाहर रो भी बहुत लोग आछंती और जगन्नाथ महाप्रभु का धरती रे हमें को इंश्योर हमें करेबो और हमारा फर्स्ट टॉप मोस्ट प्रायोरिटी रहिबो कि किमती पुरी रा प्रतिष्ठा पुरी रे ओडिसा रे और वर्ल्ड रे और किमती बढ़िबो तारा बहुत प्रयास चली छी वन ऑफ द वेरी इंपोर्टेंट फैक्टर इज क्राइम एंड क्रिमिनल कंट्रोल सेटा आई विल अगेन रिक्वेस्ट विद पब्लिक सपोर्ट हमें इंश्योर करिबो जगन्नाथ महाप्रभु रा आशीर्वाद रे केमती हमें ताको पुरी को सेफ और सिक्योर एटमॉस्फेयर देबा सर सीधा सर क्रिमिनल को कौन रखिबे सीधा सर क्रिमिनल को कौन करिबे कने क्रिमिनल कंट्रोल पई जो प्रीवियस एसपी बहुत चेष्टा करथिले यदि वो इंसिडेंट घटी गेला किंतु अनेक चेष्टा करथिले को भी क्रिमिनल को हमें अलाउ करिबो नहीं लीगल एक्शन जो होबार अछि 100% क्रिमिनल उपरे होबो और हमें बेस्ट एफर्ट देबो पुरी को क्राइम पुरी टाउन को पुरी जिला को क्राइम फ्री करिबा थैंक यू स्थानीय लोकनाथ रोड स्थित अन्नकूट महोत्सव उपलक्षे चैरिटेबल ट्रस्ट थानपति मार्ग वेंकटेश मंदिर श्री रामचंद्र स्वामी पूजन उत्सव अनुष्ठित हो जाइछि अन्नकूट महोत्सव रे भगवान को विभिन्न प्रकार भोग अर्पण करा जाय थाए बहु दूर दूरांतरु साधु संत और भक्तगण एहि पूजन उत्सव रे योगदान करी प्रभु को दर्शन करथिले बहु वर्ष कालरु एहि पूजन उत्सव कार्यक्रम चालू रहिछि विभिन्न मठ महंत मानकु एहि उत्सव रे खंडुआ पाट प्रदान करा जाय संबर्धित करा जायतिला वेद ध्वनि और विभिन्न भोगराग अर्पण करा जाय भगवान श्री रामचंद्र स्वामी को पूजन उत्सव अनुष्ठित होइतिला मेरा नाम सुदर्शन रामानुज दास है मेरे गुरुदेव का नाम महंत श्री इंद्र रमन रामानुज दास है महाराज जी आज जो पावन उत्सव हुआ इस उत्सव का नाम क्या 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 किया गया भगवान जी का सेवा इस उत्सव को अन्नकूट उत्सव कहते हैं इसमें भगवान के विशेष प्रकार के भोग लगाया जाता है और अपने शिष्य मंडली साधु महात्मा ट्रस्ट बोर्ड के मेम्बर ये सब लोग आते हैं सुंदर भोग लगता है आरती पूजा होती है प्रसाद पाते हैं और सब श्री वैष्णव का मुलाकात होता है एक दूसरे से और इस प्रकार उत्सव मनाया जाता है कितना बार अन्नकूट महोत्सव है और इसमें हमारे जो ट्रस्ट के प्रेसिडेंट रहे श्री रामचंद्र स्वामी वो बहुत सालों से मनाते आ रहे थे और वही परंपरा को हम लोग मनाते आ रहे हैं एक गोपाष्टमी की तिथि पर किया जाता है ये विशेष करके कन्या नक्षत्र को किया जाता है क्योंकि वेंकटेश भगवान को कन्या नक्षत्र अति पसंद है कन्या श्रवण संजातम ऐसा कहा गया है आज लगभग भारतवर्ष के कितने साधु संत यहाँ पर शामिल रहे बहुत जगह से आए हुए हैं हमारे कलकत्ता से ट्रस्ट बोर्ड के मेंबर आए हुए हैं श्री सुरेश शर्मा जी सपत्नी और उनके सहयोगी भी आए हुए हैं कटक से भुवनेश्वर से अपने गुरु भाई सब आए हुए हैं इस प्रकार पूरी के गणमान्य है विधायक महोदय को आना है कलेक्टर महोदय को आना है और हमारे मोहल्ले के जो लोग हैं वो सब मिल करके प्रसाद में आए हैं और आज प्रसाद सेवा और क्या सेवा कार्य यहाँ पर है सांस्कृतिक कार्यक्रम क्या क्या नहीं सांस्कृतिक कार्यक्रम नहीं है केवल प्रसाद सेवन का ही है आज 300-400 लोगों को प्रसाद भोजन की व्यवस्था किया गया है ठीक है धन्यवाद महाराज जी जनजागरण मंच पक्षरु पुरी आरक्षी अधीक्षकक बदली सम्बन्धरे जिल्लापालक जरियारे मुख्यमंत्री को एक दाबीपत्र प्रदान करछन्ति पुरी रे अबाध मद ब्राउन सुगर गंजेई कोरेक्स बिक्री उपरे बहु मात्रारे रोक पडिछि साधारण जनता को भयभीत करी सेमानक ठारु दादाबटी आदाय करथुआ गुंडामानकर कार्यकलाप कमिछि एबोली जने दायित्ववान एसपी को बदली अधिक मर्महत करिछि पुरीवासी को के रमेश मृत्यु एक दुखद घटना ओ ताहा तदंत एनएचआरसी संस्था द्वारा करा जाउछि किंतु से घटना पुरी एसपी अन्यान्य अफिसर मानंकु दायी करी सेमानकर मनोबल को आघात करथुआ व्यक्ति माने जेउ चक्रांत चलाइछंती सेमानकु आमे विरोध करूछु जेउ मानकर संपर्क असामाजिक व्यक्ति मानक सहित अछि ओ जेउ माने व्यक्तिगत स्वार्थ हासिल करबा पई मिछरे बदनाम करूछंती ओ सेमानक पई जेउ आइन परिस्थिति सृष्टि होईछि ताहाकु घोर विरोध करिछि जनजागरण मंच
পূর্বতন এসপি অখিলেশ্বর যে বদলি করা হয়েছে সেই প্রতিবাদে আমি আজ দায়ীপত্র প্রদান করছি। বর্তমান অনেক অপিজিল প্রদান করছি যে আমার গোটে দাবি রয়েছে যে বর্তমান যে পরিস্থিতি বর্তমান ঘটিছে পুরী সহরে আগুন যেতে এসপি আসলে এসপি আসা পূর্ব গোটে জায়গা গাড়ি কিনুত সে আগে চিন্তা করলে কংক্রিট কে টাকা দেবি সে চিন্তা করলে চিন্তা করছিল যে যে গুন্ডা নদী তাকে কত টাকা দেবি সেইটা চিন্তা করলে কিন্তু ছ মাস পরে এসব সব বদলি যাইছে পুরীরে নিশা নিশা হোক কিংবা হচ্ছে ব্রাউন সুগার যেমনি যে নিশা কুহতু বা অপরাধী মামলা যেতিক বহুত মাত্রায় কমিছে। আমি চাহুছি পুরী এসপি যে অখিলেশ্বর সিং তাকে বর্তমান পুরী ভুল প্রত্যাবর্তন করা আর যে জিনিসটি ঘটিছে যে হাজত মূর্তি বলে ঘোষণা করা হচ্ছে তার প্রকৃত তদন্ত হোক ও উপযুক্ত যে অছি আমার মুখ্য দোষী যে অছি তা সে অনুযায়ী কার্যানুষ্ঠান গ্রহণ করা যাবে এবং তাকে দোষী দণ্ড মধ্যে দিয়া যাবে। এবার যে নয়া এসপি আছে তার উপরে ভরসা আছে কি নাই? নিশ্চিত শুনুন পুলিশ প্রশাসন উপরে আমার ভরসা আছে কিন্তু যেহেতু অখিলেশ্বর সিং জনে দক্ষ এসপি থিলে তাঙ্কর সমস্ত জানিছেন কটকে সে যেভাবে কাম বি করতে বর্তমান সম্বলপুরে যেভাবে কাম বি করতে পুরীরে বি আমি তাঙ্কু বহুত আশা রাখিছিলু যে পুরীকে আসলে আমার যে অপরাধী মামলা যে সব নিয়ন্ত্রণকে আসবে আসলে বি মধ্য তেমন আমি এবে চিন্তা করছি যে এসপি পূর্বতন এসপি যে অখিলেশ্বর সিং থিলে সে বর্তমান পুরীকে আসন্তু অপরাধী মানুষ যেভাবে অপরাধী মানুষ দমন করতে সেইভাবে দমন করতু। ଅଣତିରିଶ ନମ୍ବର ୱାର୍ଡର ଯୁବ ନେତା ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ସ୍ୱଚ୍ଛ ସାଥୀମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ସ୍ଥାନୀୟ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ମହିଳା ସଂଘ ଯୋଗଦାନ କରିଥିଲେ। ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଶାନ୍ତିଲତା ପ୍ରଧାନ, ବେଣୁଧର ସେଠୀ, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଭଗବାନ ପଢିଆରୀ, ବିଜୁ ଛାତ୍ର ଦଳ ରାଜ୍ୟ ସମ୍ପାଦକ ନାରାୟଣ ପ୍ରସାଦ ସିଂ, ରାଜେଶ ରଥ, ପୁରୀ ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, ମହିଳା ନେତ୍ରୀ ବିନୋଦିନୀ ଦାସ, ବସନ୍ତ ପ୍ରଧାନ, ସ୍ୱର୍ଣ୍ଣଲତା ବିଷୋୟୀ ଉପସ୍ଥିତ ଥିଲାବେଳେ ପୁରୀ ଜିଲ୍ଲା ଯୁବ ସଂଗଠକ ପ୍ରମୋଦ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସ୍ୱଚ୍ଛ ସାଥୀମାନଙ୍କୁ ମାସ୍କ ବଣ୍ଟନ କରିବା ସହ ସମ୍ମାନିତ କରିଥିଲେ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ମୁଁ ଜଣେ ଗର୍ବିତ ପୁରୀବାସୀ, ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ, ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ, ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ, ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ, ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ, ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି, ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12-13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ,
ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ ଗର୍ବ ଆମର। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା, ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି ତାକୁ ପୂରା କରି ଦେଖାନ୍ତି। କଳିଙ୍ଗ ସିଲେଇ ଏଜୁକେସନ୍ ସେଣ୍ଟର ଏଜୁକେସନ୍ ଦ ଲଙ୍ଗ ରନିଂ କଳିଙ୍ଗ ସିଲେଇ ସେଣ୍ଟର ଅନ୍ ନବକଳେବ ରୋଡ୍ ହାଜ୍ ନାଓ ବିନ୍ ରିସୋଲେଟେଡ୍ ଫ୍ରମ୍ ଦେୟାର ଆଣ୍ଡ ରିଓପେଣ୍ଡେଡ୍ ଅନ୍ ଦ 14th ନମ୍ବର ଅଫ୍ ଦ ମେଡିକାଲ କ୍ୱେୟାର ଗ୍ରାଣ୍ଡ ଆସିଆନ୍ ଆପାର୍ଟମେଣ୍ଟ ଗ୍ରାଉଣ୍ଡ ଫ୍ଲୋର। ଇଣ୍ଟରେଷ୍ଟେଡ୍ ଓମେନ୍ ଆଣ୍ଡ ଗର୍ଲସ୍ କ୍ୟାନ୍ ଗୋ ଟୁ ଦି ସେଣ୍ଟର ଫର୍ ସିଲେଇ ଏଜୁକେସନ୍। ସାର୍ଟିଫିକେଟ୍ସ ଆର୍ ଅଲ୍ସୋ ଆଭେଲେବୁଲ ଆଫ୍ଟର କମ୍ପ୍ଲିଟ୍ ଏଜୁକେସନ୍। ଦ ଟାଇମ୍ ଇଜ୍ 2 AM ଟୁ 4 PM ଆଣ୍ଡ 4 PM ଟୁ 6 PM। MD ପଙ୍କଜିନୀ ମହାନ୍ତି। ମୋବାଇଲ ନମ୍ବର 9861364545। ଆଡ୍ରେସ 14 ନମ୍ବର ମେଡିକାଲ କ୍ୱେୟାର ଗ୍ରାଣ୍ଡ ଆସିଆନ୍ ଆପାର୍ଟମେଣ୍ଟ ଗ୍ରାଉଣ୍ଡ ଫ୍ଲୋର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବ ପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ୍ ପୃଥକ୍ କରିବା। ପ୍ରଥମ ସ୍ତର ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ, ପଲିଥିନ, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି ଯାହା ଖତରେ ପରିଣତ ହୋଇପାରିବ ନାହିଁ, ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ଼, ହଗିସ୍, ଗଜ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍, ଟ୍ୟୁବ୍ଲାଇଟ୍, ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସଫାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରି ଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସଫାରିରେ ଥିବା ଚାରୋଟି ଡବାରେ ପୃଥକ୍ ପୃଥକ୍ କରିଦେବା। ଓଦା ଅଳିଆକୁ ସବୁଜ ଡବା,
ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ। ନିଶାନ୍ତ ସୁଜୁକି ପୂଜା ଉପହାର ଆପଣମାନଙ୍କ ପାଇଁ ନିଶାନ୍ତ ସୁଜୁକି ନେଇ ଆସିଛି ଦଶହରା ନିମନ୍ତେ ଆକର୍ଷଣୀୟ ଉପହାର। ଗୋଟିଏ ବାଇକ୍ କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ଏକ ଚାରିଚକିଆ ମାରୁତି କାର ସହିତ ଗୋଲ୍ଡ କଏନ୍, ସିଲଭର କଏନ୍ ମଧ୍ୟ ପାଇପାରିବେ। ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ। ଯୋଗାଯୋଗ 6372900570778736573674। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ଚନ୍ଦନପୁର ଥାନା ଅଧୀନ ତଳଜଙ୍ଗ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସଙ୍ଗାତ ସହ ମିଶି ବଡ଼ ଭାଇ ଘଟାଇଲା ଉନ୍ମତ କାଣ୍ଡ। ସାନ ଭାଇ ଘରେ ପଶି ହାଣିଲା ବଡ଼ ଭାଇ, କଟୁରୀ ଚୋଟରେ ଆହତ ହୋଇଛନ୍ତି ତିନି ଜଣ। ସେମାନେ ହେଲେ 33 ବର୍ଷୀୟ ସାଧୁଚରଣ ପ୍ରଧାନ, କୁନା ପ୍ରଧାନ ଓ ନିରୁପମା ନାୟକ। ସମସ୍ତଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାରିବାରିକ ବିବାଦକୁ କେନ୍ଦ୍ର କରି ବଡ଼ ଭାଇ ବିଷ୍ଣୁଚରଣ ପ୍ରଧାନ ଓ ତାଙ୍କ ସଙ୍ଗାତ ଜମ୍ବେଶ୍ୱର ଜେନା ସାନ ଭାଇ ଘରେ ପଶି ସେମାନଙ୍କୁ ଗୁରୁତର କରିଛନ୍ତି। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅପହୃତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବିଧି, ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।